ଆମେ ଓଡ଼ିଶାର ସାତଟା ସିନିୟର ପ୍ଲେୟାର ଅଛୁ। ଆମେ ଓଡ଼ିଶାର ପ୍ଲେୟାର ଥାଇକି ବି ବାହାର ଷ୍ଟେଟରୁ ପିଲା ଆଣିକି ଖେଳଉଛନ୍ତି ଟିମ୍ରେ। ଆମେ ଯଦି ଓଡ଼ିଶାର ସାତଟା ପିଲା ନଥାନ୍ତୁ ତାପରେ ଆପଣ ବାହାରରୁ ଷ୍ଟେଟରୁ ପିଲା ଆଣିକି ପ୍ରାକ୍ଟିସ୍ କରନ୍ତି ଖେଳନ୍ତି। ଆମେ ଓଡ଼ିଶା ଟିମ୍କୁ ପ୍ରାକ୍ଟିସ୍ ଭଲରେ କରିବାକୁ ଦିଆଯାଉନି, ସୁଯୋଗ ମିଳୁନି। ମୁଁ ଗୋଟେ କୋଚ୍ ଅଣ୍ଡରରେ ଅଛି, ତାଙ୍କର 30ଟା ଛୋଟ ଛୋଟ ସବ୍ ଜୁନିୟର ଛୁଆ, ସେ 30ଟା ପିଲାଙ୍କୁ ପ୍ରାକ୍ଟିସ୍ କରାଇଲା ପରେ ମୋତେ 15 ମିନିଟ୍ ଟ୍ରେନିଂ ଦିଆହେଉଛି। ମୁଁ ସେ 15 ମିନିଟ୍ରେ ଟ୍ରେନିଂ କରୁଛି। ମେଣ୍ଟାଲି ହାରାସ୍ କରୁଛନ୍ତି, ଜଣେ ସାର୍ ଅଛନ୍ତି, ସେ ମେଣ୍ଟାଲି ହାରାସ୍ କରୁଛନ୍ତି। ଡାଇରେକ୍ଟ କହୁଛନ୍ତି ଟ୍ରାଏଲ୍ ନିଅ, ୟାଙ୍କୁ କାଢ଼ି ଦିଅ, ୟାଙ୍କୁ କିଛି ଆସୁନି। ଡାଇରେକ୍ଟ ସିଧା ମୁହଁରେ କହୁଛନ୍ତି ତୁମକୁ କିଛି ଖେଳ ଆସୁନି, ତୁମେ ତାଙ୍କ ଆଗରେ କିଛି ନୁହଁ, ଆମେ ବାହାର ଷ୍ଟେଟ୍ରୁ ପିଲା ଆଣିକି ଖେଳେଇବୁ। ହାଇ ପରଫର୍ମାନ୍ସ ସେଣ୍ଟର୍ର ଯେଉଁ ହଷ୍ଟେଲ୍ ଅଛି ସେଠି 8ଟା ପିଲା ବାହାରୁ ଆଣିକି ରଖିଛନ୍ତି, ଦିଲ୍ଲୀ, ୱେଷ୍ଟ ବେଙ୍ଗଲ ଆଉ ଉତ୍ତରପ୍ରଦେଶର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ପିଲା ଆଣିକି ରଖିକି ତାଙ୍କ ସହିତ ଆମର ଟ୍ରାଏଲ୍ କରାଉଛନ୍ତି, ଯେଉଁଥିରେ ଆମେ ଅସମ୍ଭବ। ଆମର ଯେତେବେଳେ ପ୍ରାକ୍ଟିସ୍ ଦିଆଯାଉନି, ସୁଯୋଗ ମିଳୁନି କରିବାକୁ, ଆମେ ତାଙ୍କ ସହିତ କେଉଁ ହିସାବରେ ଟ୍ରାଏଲ୍ ଦେବୁ? ଆମକୁ ବି ଏଇଠି 6 ମାସ ଆଣିକି ରଖିଥାନ୍ତେ, ଆମେ ପ୍ରାକ୍ଟିସ୍ କରାଇଥାନ୍ତେ। ସେ ଡାଇରେକ୍ଟ କହୁଛନ୍ତି ତୁମର କିଛି ବି ପରଫର୍ମାନ୍ସ ନାହିଁ। ଆମେ ତା ପୂର୍ବ ବି ନ୍ୟାସନାଲ୍ ଗେମ୍ ଖେଳିଲୁ, ସିନିୟର ନ୍ୟାସନାଲ୍ ଗେମ୍, ଏଇଟା ସେକେଣ୍ଡ ସିନିୟର ନ୍ୟାସନାଲ୍ ଗେମ୍, ଆମକୁ କ'ଣ ପାଇଁ ସୁଯୋଗ ନ ଦିଆଗଲା? ତାପରେ ଆଣିକି କ୍ୟାମ୍ପ, କାଲି କମ୍ପିଟିସନ୍ ଅଛି, ଆଜି କହୁଛନ୍ତି ଆସିକି ଟ୍ରାଏଲ୍ ଦିଅ। ପୁଣି ଗୋଟିଏ ଜଜ୍ ବସିକି, ଯେଉଁ ଜାଗାରେ 4 ଜଣ ବସିବା କଥା ସେଇଠି ଗୋଟିଏ ଜଜ୍ ବସିକି ମାର୍କିଂ କରୁଛନ୍ତି। ତାପରେ 15 ଦିନ ପୂର୍ବରୁ ଆମର ଟ୍ରାଏଲ୍ ହେଇଥିଲା, ତାପରେ ଆଣିକି ଆମକୁ କ୍ୟାମ୍ପରେ ରଖିଥିଲେ, ତାପରେ ପୁଣି ହଠାତ୍ କିନା କହୁଛନ୍ତି କି ଆହୁରି କ୍ୟାମ୍ପ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ କଲେ, ତାପରେ କହୁଛନ୍ତି ତମେ କ୍ୟାମ୍ପରେ ନାହ, ମାନେ ତମେ ସିଲେକ୍ଟ ହେଲନି ଆଉ ତମେ ଘରକୁ ପଳା। ସେ ଡାଇରେକ୍ଟ ସେଇଆ ହିଁ କହୁଛନ୍ତି, କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟରୁ ପ୍ରେସର୍ ପଡ଼ୁଛି କି ଆମେ ବାହାରୁ ପିଲା ଆଣିକି ଖେଳିବୁ ବୋଲି। ଏଇଟା କ'ଣ ବାହାରୁ ପିଲା ଯଦି, ତାହେଲେ ଏଇଟାକୁ HPC କରିଦିଅ। ଓଡ଼ିଶା କାହିଁ କରୁଛ? HPC କରିଦିଅ, ନହେଲେ କେରଳା କରିଦିଅ, ନହେଲେ ଆଉ କିଛି ବି କରିଦିଅ। ଓଡ଼ିଶା କ'ଣ ପାଇଁ କରାହେଉଛି? ଯଦି ଆପଣଙ୍କୁ ବାହାରୁ ପିଲା ଆଣିକି ଖେଳିବାର ଅଛି ତାହେଲେ ଡାଇରେକ୍ଟ ଓଡ଼ିଶା ନା ନହେଇକି HPC କରିଦିଅ। 15 ମିନିଟ୍ରେ ପିଲା କ'ଣ ଶିଖିବେ? ଏଇଟା ଜିମ୍ନାଷ୍ଟିକ୍, ଗୋଡ଼ ହାତ ବଙ୍କା କରାଯାଏ। ଆପଣ ଯଦି କହିବେ ଯେମିତି ଫୁଟବଲ୍ ଖେଳୁଛନ୍ତି, ହକି ଖେଳିଲା ଭଳିଆ କହୁଛନ୍ତି, ସେମିତି କେଉଁଠି ହେଲାଣି? ତ ସେ ଅଭିଯୋଗ ଆମେ ଜାଣିଲୁ ଯେ ସେମାନେ ବାହାରୁ ଆଣୁଛନ୍ତି ପିଲା, ଆଉ ଏବେ ବି ଦେଖିଲୁ ଆମେ ବାହାରୁ ପିଲା। ରିସେଣ୍ଟଲି ପିଲା 7 ଦିନ ତଳେ ସେମାନେ UP ତରଫରୁ ଖେଳୁଛନ୍ତି, 7 ଦିନ ପରେ ଓଡ଼ିଶାରୁ କେମିତି NOC ପାଇଗଲେ? କେଉଁଠୁ ସେ NOC ଆଣିଲେ? ଓରିଜିନାଲ NOC କି ଡୁପ୍ଲିକେଟ୍ NOC, ସେଯାକ ସବୁ ସେମାନେ ଦେଖାନ୍ତୁ। ଏଇଟା ଯଦି ଓଡ଼ିଶାରେ ହେଇଛି, ଓଡ଼ିଶା ପିଲାଙ୍କୁ ଟାଇମ୍ ଦିଅନ୍ତୁ। ଓଡ଼ିଶା ପିଲାଙ୍କୁ ଯଦି ଭଲ ଟ୍ରେନିଂ ଦେବେ, ନିଶ୍ଚିତ ଗୋଟେ ଗଛ ଯେତେବେଳେ ଆମେ ଲଗାଉଛୁ ତାକୁ ବି ଫୁଲ ଫୁଟିବାକୁ, ଫଳ ଫୁଟିବାକୁ ଲାଗୁଛି ଟାଇମ୍। ଆପଣ ପିଲାଙ୍କୁ ଟ୍ରେନିଂ ନ ଦେଇକି ଯଦି କହିବେ ଯେ ପିଲା ଖେଳି ପାରୁନାହାନ୍ତି, ହାରାସମେଣ୍ଟ କରିବେ, ପିଲା କ'ଣ କରିବେ? ତ ଯିବେ କୁଆଡ଼େ? ସେମାନଙ୍କୁ ଦିଲ୍ଲୀ ବମ୍ବେ ବାଲା ନେବେ? ଯଦି ସେଇଆ ହେଇଥାନ୍ତା ତ ଏଇଠି ଆମେ ଶିଖାନ୍ତୁନି, ଆମେ ତ ଦିଲ୍ଲୀ ବମ୍ବେରେ ନେଇ ଶିଖାଇଥାନ୍ତୁ। ମୋ ଝିଅକୁ ଆ ଭିତରେ ଆଲାଉ କରାଯାଉନଥିଲା, ମୁଁ ବହୁତ କଷ୍ଟରେ ତାକୁ ମୁଁ ଟ୍ରେନିଂ କରେଇଲି, ଲୋକାଲ୍ ଟ୍ରେନିଂ କରେଇଲି। ଲୋକାଲ୍ ଟ୍ରେନିଂ ଏମିତିକି ସବୁ ଟିଚର୍ ତ ଖରାପ ନଥାନ୍ତି ନା, ଆମ ଭୁବନେଶ୍ୱର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ କିଛି ଲୋକ ଭଲ ବି ଅଛନ୍ତି, ଯେଉଁଟାକି ସେ ମୋତେ ଚାନ୍ସ ଦେଇଥିଲେ ତା ଭିତରେ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି ତ କରିଦେଲା ସତ ମୋ ଝିଅ, କିନ୍ତୁ ସବୁଦିନେ ହାରାସମେଣ୍ଟ କରୁଛନ୍ତି ମୋ ଝିଅକୁ, ତମ ଝିଅକୁ ଆମେ କାଢ଼ିଦେବୁ କାଢ଼ିଦେବୁ କାଢ଼ିଦେବୁ, କ'ଣ ପାଇଁକି କାଢ଼ିଦେବା ଆମ ଝିଅଙ୍କୁ? ଆମ ପ୍ରୋଗ୍ରାମ ଯେଉଁମାନେ ଜଏନ୍ କରୁଛନ୍ତି ଆ ପରେ ନ୍ୟାସନାଲ୍ ଟ୍ରେନିଂ ସେଣ୍ଟର ନର୍ମସ୍, ସେମାନେ ଆମ ପାଖରେ 8 ମାସ ଅଲରେଡ଼ି ରହିସାରିଲେଣି। ଆମେ ତାଙ୍କ ପାଇଁ ସବୁ ଖର୍ଚ୍ଚ କରୁଛେ, ତାଙ୍କୁ କୋଚିଂ କରୁଛେ, ତେଣୁ ସେମାନଙ୍କୁ ଆମେ କେବେ ବି ଛାଡ଼ିବୁନି। ସେମାନେ ଆମ ପାଖରେ ରହିକରି ବାହାର ଷ୍ଟେଟ୍ରୁ ଖେଳନ୍ତୁ, ତେଣୁ ନର୍ମାଲି 6 ମାସେ ଗୋଟେ ପିଲା ଗୋଟେ ଜାଗାରେ ରହିଲେ ସେ ଜାଗାର ହେଇକରି ସେ ଖେଳିପାରିବ, ଏଇଟା ନିୟମ ଅଛି। ଆମ ପିଲାମାନେ ସେତିକି କମ୍ପିଟିଟିଭ ଭୁଲ ହେଲା, ତେଣୁ ବର୍ତ୍ତମାନ ହେଉଛି ସେମାନେ ତାଙ୍କ ପରଫର୍ମାନ୍ସ ବଢ଼େଇବେ ବା ଏଜ୍ ଆପ୍ରୋପ୍ରିଏଟ୍ ପରଫର୍ମାନ୍ସ ନଥିବାରୁ ତାଙ୍କର ସେ ଯେତିକି ଟାଇମ୍ ଖେଳ ପାଇଁ ଦେଉଛନ୍ତି ସେମାନେ ଅନ୍ୟ ଖେଳରେ ଯଦି ବିନିଯୋଗ କରନ୍ତେ ସେମାନେ ବେନିଫିଟେଡ଼ ହୁଅନ୍ତେ। ଆପଣ ଦେଖନ୍ତୁ ଜିମ୍ନାଷ୍ଟିକ୍ ଗୋଟେ ଅର୍ଲି ଚାଇଲ୍ଡହୁଡ଼୍ ଖେଳ, ଛୋଟ ପିଲାରୁ ଟ୍ରେନିଂ କରାଯାଏ 5-6 ବର୍ଷରୁ। ଆମର ହେଉଛି 12 ବର୍ଷରେ ଗୋଟେ ସବ୍ ଜୁନିୟର ଏଜ୍ ଗ୍ରୁପ୍ ସରିଯାଉଛି, 14 ବର୍ଷରେ ବଏଜ୍ଙ୍କର ଜୁନିୟର ଏଜ୍ ଗ୍ରୁପ୍ କରିଯାଉଛି, ଯେଉଁ ପିଲା 16 ଇୟର୍ସ ହେଉଛି ସେମାନେ ସିନିୟର୍ ଖେଳୁଛନ୍ତି। ଏମାନେ 16, 17, 18 ଇୟର୍ସ ହେଇକରି ଏମାନଙ୍କର ଇଭେନ୍ 10 ଇୟର୍ସର ପରଫର୍ମାନ୍ସ ନାହିଁ, ଏମାନେ ବର୍ତ୍ତମାନ ହେଉଛନ୍ତି ମିଡ଼ିଆରେ କହୁଛନ୍ତି ଯେ ଆମକୁ ଖେଳିବାକୁ ଦେଉନାହାନ୍ତି। ଆମକୁ କ'ଣ, ଯେଉଁ କୋଚ୍ଟା ତାଙ୍କ ପାଇଁ ପରିଶ୍ରମ କରିବ ସେ ରେଜଲ୍ଟ କ'ଣ ପାଇବ? ଆଜ୍ଞା, ବର୍ତ୍ତମାନ ଜିମ୍ନାଷ୍ଟିକ୍ସ ବର୍ତ୍ତମାନ ଯେଉଁ ଲେବୁଲ୍ରେ ଯାଇକି, ବର୍ତ୍ତମାନ ଓଡ଼ିଶାର ଜିମ୍ନାଷ୍ଟିକ୍ ଯାଇକି ବର୍ତ୍ତମାନ ଯେଉଁ ଲେବୁଲ୍ରେ ପହଞ୍ଚିଲାଣି, ଏ ଗତ ନ୍ୟାସନାଲ୍ ଗେମ୍ସରେ ବେଷ୍ଟ ସ୍ପୋର୍ଟସ୍ ପର୍ସନ୍ ଆମ ଜିମ୍ନାଷ୍ଟିକ୍ସ, ଯିଏକି 4ଟି ଗୋଲ୍ଡ 1ଟି ସିଲ୍ଭର ଆଣିଲେ, ତାପରେ 2ଟି ଆଉ ଜଣେ ପିଲା ଆମର ତପନ ମହାନ୍ତି ସେ ଆଣିଲା ବି 2ଟା ସିଲ୍ଭର। ତ ଆମର ଅଲୱେଜ୍ ନ୍ୟାସନାଲ୍ ଗେମ୍ସ ସବୁ ଟିମ୍ କ୍ୱାଲିଫାଇ ବି କରେନି, ବଟ୍ ଆମ ଜିମ୍ନାଷ୍ଟିକ୍ ସବୁବେଳେ କ୍ୱାଲିଫାଇ କରେ। ତ ଆମର ସିଲେକ୍ସନ୍ଟା ସବୁବେଳେ
ସ୍ୱଚ୍ଛ ହୁଏ ବୋଲି ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଆଉ ଯେଉଁମାନେ ସବୁ ମୁଁ ଦେଖୁଥିଲି ବାଇଟ୍ ଯେଉଁମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସର ଭିଡ଼ିଓ ବି ଅଛି ଆମ ପାଖରେ, ତାଙ୍କର ଏକ୍ସରସାଇଜ୍ ଯଦି ଆପଣ ଦେଖନ୍ତି ତାହେଲେ ଆପଣ କହିବେ ଏମାନଙ୍କୁ ଜିମ୍ନାଷ୍ଟିକ୍ ଆମର ତୁରନ୍ତ ବନ୍ଦ କରିବା କଥା, କାରଣ ଲାଇଫ୍ ରିସ୍କ ଅଛି, ଯେଉଁଭଳିଆ ସବୁ ସିଏ ଆକ୍ସିଡେଣ୍ଟ ସବୁ ହେବାର ଚାନ୍ସ ରହୁଛି, ସେ ଡ୍ୟୁରିଂ ଦ ଏକ୍ସରସାଇଜ୍ ଯେମିତି ଫଲ୍ ହେଉଛି ତାଙ୍କର, ସେଙ୍କର ଲାଇଫ୍ ରିସ୍କ ତାଙ୍କର ରହୁଛି। ବଟ୍ ସେମାନଙ୍କର ପରଫର୍ମାନ୍ସ ନଥିବାକୁ ସେ କହୁଛନ୍ତି ଆମେ ଟିମ୍ରେ ଚାନ୍ସ ପାଇବୁ, ଜୁନିୟର୍ ଖେଳିବୁ, ସିନିୟର୍ ଖେଳିବୁ। ସାର୍ ଆମେ ଷ୍ଟେଟ୍ ସମ୍ପାଦକ ହିସାବରେ ସାର୍ ମୁଁ ଲାଷ୍ଟ ସବୁବେଳେ ଆମ ଟିମ୍ ସବୁବେଳେ ମେଡ଼ାଲ୍ ଆଣୁଛି, ତାଙ୍କ ପରଫର୍ମାନ୍ସ ସାର୍ ଆମମାନଙ୍କର, ଆମେ ତ ଟିମ୍ରେ ତ ଆମର ଗୋଟେ ମିନିମମ୍ ଗୋଟେ ଏକ୍ସରସାଇଜ୍ ରହୁଛି, ସେ ଏକ୍ସରସାଇଜ୍ ନ କରି କମ୍ପ୍ଲିଟ୍ କରିପାରିଲେ ଆମ ଟିମ୍ରେ ସିଲେକ୍ସନ୍ ପାଇପାରିବେନି। ତ ଏମିତି ସାର୍ ଗୋଟେ ମିଥ୍ୟା କରିକି ଆମ ଜିମ୍ନାଷ୍ଟିକ୍ସଟାକୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।